ଯେଉଁ କୃଷକମାନେ ବିନା କୀଟନାଶକ ପ୍ରୟୋଗ ଦ୍ୱାରା ଚାଷ କାର୍ଯ୍ୟ କରନ୍ତି, ସେମାନଙ୍କର ମୁଖ୍ୟ ପ୍ରସଙ୍ଗ ହୁଏ କୀଟପତଙ୍ଗ ଆକ୍ରମଣର ନିୟନ୍ତ୍ରଣ। କେଉଁ ଉପାୟରେ ତାର କୃଷି କ୍ଷେତ୍ରକୁ ପୋକଦାଉରୁ ରକ୍ଷା କରିବ, ଏହା ଏକ ବିଷମ ସମସ୍ୟା। ଯେଉଁମାନେ ଜୈବିକ ସାର ପ୍ରୟୋଗ କରି ଚାଷ କରନ୍ତି କିମ୍ବା ଗାଁ ଗହଳିରେ ପ୍ରାକୃତିକ ଉପାୟରେ ଚାଷ କରନ୍ତି, ସେମାନେ ହତାଶ ହୋଇ ଉପାୟ ଖୋଜନ୍ତି। ଉପାୟ ମଧ୍ୟରେ ସବୁଠୁ ଶ୍ରେଷ୍ଠ ଉପାୟ ହେଲା ବିନା ରାସାୟନିକ ଔଷଧ ପ୍ରୟୋଗ ନ କରି ଜନ୍ତା ଦ୍ୱାରା ନିଜ ନିଜର ଚାଷ ଜମିକୁ ବଞ୍ଚେଇ ପାରିବ, ଯାହାର ନାଁ ଫେରୋମନ୍। ଫେରୋମେନ୍ ଜନ୍ତା 4ରୁ 5ଟି ଆବଶ୍ୟକ ହୁଏ ଏକ ଏକର ଫସଲକୁ ନିୟନ୍ତ୍ରଣ କରିବା ପାଇଁ। ଫେରୋମନ୍ ଜନ୍ତା ବିଭିନ୍ନ ପ୍ରକାର ଅଛି, ଯଥା ଫେରୋମେନ୍ ମ୍ୟାଟ୍, ଯିଏ ଫଳ ଚାଷ ପାଇଁ ପୋକକୁ ନିୟନ୍ତ୍ରଣ କରିଥାଏ। ଦ୍ୱିତୀୟଟି ଫେରୋମେନ୍ ଡେଲ୍ଟା। ଯେଉଁ କୃଷକ ଭାଇମାନେ ପନିପରିବା ଚାଷ କରନ୍ତି, ସେମାନେ ଏହାକୁ ବ୍ୟବହାର କଲେ ବିଶେଷ ଭାବରେ ଉପକୃତ ହୋଇଥାନ୍ତି। ତୃତୀୟଟି ଫେରୋମନ୍ ଷ୍ଟିକ୍। ଫେରୋମନ୍ ଏକ ଜନ୍ତା, ଯେଉଁଥିରେ କୃତ୍ରିମ ହରମୋନ୍ ବ୍ୟବହାର କରି କୀଟମାନଙ୍କୁ ଆକର୍ଷିତ କରାଯାଇ ଧରାଯାଏ। ସେହି କୃତ୍ରିମ ହରମୋନ୍ ଲିଓର ଅଟେ। ବିଭିନ୍ନ କୀଟମାନଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାରର ଲିଓର ରହିଛି କିମ୍ବା ବିଭିନ୍ନ ଚାଷ ପାଇଁ ଭିନ୍ନ ଭିନ୍ନ ଲିଓର ବ୍ୟବହାର କରାଯାଏ। ଏହି ହରମୋନକୁ ବ୍ୟବହାର କରିବା ପାଇଁ ବିଶେଷ ଭାବରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ। ହରମୋନର ବାସ୍ନାରେ ଆକର୍ଷିତ ହୋଇ ଯେଉଁ କୀଟ ଧରାପଡ଼େ, ତାକୁ ଅନୁସରଣ କରି ସେହି ଜାତିର କୀଟମାନେ ଧରାପଡ଼ିବାକୁ ଆସନ୍ତି। ତେଣୁ ଲିଓର ଲଗାଇଲା ବେଳେ ଧ୍ୟାନ ଦେବାକୁ ପଡ଼ିବ କେଉଁ କୀଟର ନାଶ କରିବାକୁ ପଡୁଛି। ଫେରୋମେନ୍ ଜନ୍ତାଟିରେ ମୁଖ୍ୟତଃ ତିନୋଟି ଅଂଶ ଥାଏ। ଉପରିଭାଗ ଅଂଶଟି ଦେଖିବାକୁ ପ୍ଲେଟ୍ ସଦୃଶ ଘୋଡ଼ଣୀ ଭଳି, ଯାହା ପ୍ଲାଷ୍ଟିକ ନିର୍ମିତ। ଏଥିରେ ତିନୋଟି ଛିଦ୍ର ଥାଏ। ଏହି ତିନୋଟି ଛିଦ୍ରର ମଧ୍ୟଭାଗରେ ମଧ୍ୟ ଏକ ଛିଦ୍ର ଥାଏ, ଯେଉଁଥିରେ ଲିଓରକୁ ଲଗାଯାଇଥାଏ। ଦ୍ୱିତୀୟ ଭାଗଟିର ଆକାର ଫୁଲୁରି କାହାଳି ଭଳି, ଯାହାର ଉପରିଭାଗ ଗୋଲାକାର ଏବଂ ତଳ ଅଂଶ ସରୁ ଛିଦ୍ରଯୁକ୍ତ। ପ୍ରଥମ ଅଂଶର ପ୍ଲେଟ୍ଟି ଏହି ଦ୍ୱିତୀୟ ଅଂଶର ଉପରିଭାଗରେ ଜଡ଼ିତ ହୋଇ ରହିଥାଏ। ଏହାକୁ ଧରି ରଖିବା ପାଇଁ ଛିଦ୍ର ଭିତରେ ଦ୍ୱିତୀୟ ଭାଗର ଖୁଣ୍ଟଗୁଡ଼ିକ ପ୍ରବେଶ ପାଇଁ ରହିଥାଏ। ଏହା ବ୍ୟତୀତ ଦ୍ୱିତୀୟ ଭାଗର ବହିର୍ଭାଗରେ ଜନ୍ତାଟିକୁ ବାଡ଼ି ସାହାଯ୍ୟରେ ଟେକି ଧରିବା ପାଇଁ ମଧ୍ୟ ଏକ ଛିଦ୍ର ରହିଥାଏ। ତୃତୀୟ ଅଂଶଟି ଏକ ନଳୀ ସଦୃଶ ପଲିଥିନ୍ ବ୍ୟାଗ୍। ଏହାକୁ ଦ୍ୱିତୀୟ ଭାଗର ତଳ ଅଂଶରେ ସଂଯୋଗ କରାଯାଇ ବ୍ୟାଗର ତଳ ଅଂଶକୁ ବାଡ଼ିରେ ବାନ୍ଧି ଦିଆଯାଇଥାଏ। ଫଳରେ ପୋକମାନେ ପଡ଼ିଲା ପରେ ବାହାରକୁ ବାହାରି ପାରିନଥାନ୍ତି। ଲିଓର ହରମୋନ ଲଗାଇବା ପାଇଁ କୃଷକକୁ ବିଶେଷ ସାବଧାନତା ଅବଲମ୍ବନ କରିବାକୁ ପଡ଼େ। ହାତକୁ ଭଲ ଭାବରେ ସାବୁନରେ ଧୋଇବାକୁ ପଡ଼େ, ଯେଭଳି ଦୂଷିତ ହାତର ଗନ୍ଧରେ ପୋକଗୁଡ଼ିକ ଭ୍ରମରେ ନ ପଡ଼ନ୍ତି। ଫସଲର ଉଚ୍ଚତାଠାରୁ 1 ଫୁଟ ଉଚ୍ଚତା ବିଶିଷ୍ଟ ବାଡ଼ିରେ ଏହାକୁ ସ୍ଥାପନ କରାଯାଏ। ତାଛଡ଼ା ଗୋଟେ ଫେରୋମନ୍ ଜନ୍ତାର ଦୂରତା ଅନ୍ୟ ଫେରୋମେନ୍ ଦୂରତାର ପାର୍ଥକ୍ୟ 30ରୁ 40 ଫୁଟ ହେବା ଉଚିତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରତ୍ୟେକ ଦିନ ଧରାପଡ଼ୁଥିବା ପୋକକୁ ପରୀକ୍ଷା କରିବାକୁ ହୁଏ ଯେ ଯେଉଁ କୀଟ ପାଇଁ ଫେରୋମେନ୍ ଉଦ୍ଦିଷ୍ଟ, ସେମାନେ ସେହି କୀଟ ନା ଅନ୍ୟ କୀଟ। ନଚେତ୍ ଉପକାରୀ କୀଟମାନେ ବି ଧରା ପଡ଼ିଯାଆନ୍ତି। ତତ୍ସହିତ ପ୍ରତି 15 ଦିନରେ ଥରେ ଲିଓର ହରମୋନକୁ ବଦଳାଇବା ଉଚିତ। ଯଦି ଉପକାରୀ କୀଟମାନେ ଧରାପଡ଼ନ୍ତି, ତେବେ ଫେରୋମେନ୍ ଜନ୍ତାକୁ ବାତିଲ କରି କୀଟନାଶକ ଔଷଧ ପ୍ରୟୋଗ କରିବା ଶ୍ରେୟସ୍କର।